ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଜହ୍ନି ଚୋପା ଚଟଣି ତିଆରି କରିବା ପାଇଁ ଯାଉଛି। ଜହ୍ନି ଚୋପାରେ ବହୁତ କିଛି ରେସିପି ତିଆରି କରାହୁଏ, ସେଥିମଧ୍ୟରୁ ଜହ୍ନି ଚୋପା ଚଟଣି ଆଜି ମୁଁ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପା ଚଟଣିରେ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ଜହ୍ନି ଚୋପା, ଗୁଡ଼, ଲୁଣ, ଜିରା, ଭୃସୁଙ୍ଗା ପତ୍ର, ହିଙ୍ଗୁ, ତେନ୍ତୁଳି, ଲାଲ ଶୁଖିଲା ଲଙ୍କା, ବୁଟ ଡାଲି ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପା ଚଟଣି ତିଆରି କରିଦେବା। ଜହ୍ନି ଚୋପା ଚଟଣି ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 1.5 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ତେଲକୁ ଅଳ୍ପ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଗୋଟେ ଟିସ୍ପୁନ୍ ଜିରାକୁ ପକାଇଦେବା। ଜିରାକୁ ଅଳ୍ପ ସମୟ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ଫୁଟି ଆସିଲାଣି। ଏବେ 4ଟି ଶୁଖିଲା ଲଙ୍କାକୁ ମଝିରୁ ଭାଙ୍ଗି ପକାଇଦେବା। ଶୁଖିଲା ଲଙ୍କାକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ତ 4ଟି ଶୁଖିଲା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ନେଇପାରିବେ। ଶୁଖିଲା ଲଙ୍କା ଭଜା ହେଇଗଲା। ଏବେ ଆମେ 2 ଚୁଟକି ହିଙ୍ଗୁ ପକାଇଦେବା। ହିଙ୍ଗୁକୁ ବି ଟିକେ ଭାଜିଦେବା। ମୁଁ ତ ଦର୍ଶକ ବନ୍ଧୁ 2 ଚୁଟକି ହିଙ୍ଗୁ ପକାଉଛି, ଆପଣମାନଙ୍କର ହିଙ୍ଗୁର ଷ୍ଟ୍ରଙ୍ଗ ଦେଖି ଆପଣ କମ୍ ବା ବେଶୀ କରିପାରିବେ। ହିଙ୍ଗୁ ଭଜା ହେଇଗଲା। ଏବେ ଅଳ୍ପ ଭୃସୁଙ୍ଗା ପତ୍ର ପକାଇଦେବା। ଭୃସୁଙ୍ଗା ପତ୍ରକୁ ବି ଟିକେ ଭାଜିଦେବା। ମେଜରମେଣ୍ଟ କପ୍ରେ 1/4 କପ୍ ବୁଟ ଡାଲିକୁ ପକାଇଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବୁଟ ଡାଲିକୁ ଆମେ ଭାଜିଦେବା। ଏବେ ବୁଟ ଡାଲି ବହୁତ ବଢ଼ିଆ ବାସ୍ନା ହେଲାଣି। ବୁଟ ଡାଲିର କଲର୍ ବି ଚେଞ୍ଜ ହେଇଗଲା। ବୁଟ ଡାଲି ଭଜା ହେଇଗଲା। ଏବେ ଆମେ ଏଥିରେ ଜହ୍ନି ଚୋପା ପକାଇଦେବା। 2ଟା ଜହ୍ନିର ଚୋପା, ଏଇଟା ଜହ୍ନି ଚୋପାକୁ ମୁଁ ଭଲ ଭାବରେ ଧୋଇ ଦେଇ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଜହ୍ନି ଚୋପାକୁ କଢ଼େଇରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଜହ୍ନି ଚୋପାରୁ ପାଣି ବାହାରିବ। ପାଣି ଶୁଖିଗଲା ପର୍ଯ୍ୟନ୍ତ ଆମେ ଜହ୍ନି ଚୋପାକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପାରୁ ପାଣି ଶୁଖିଗଲାଣି। ଏବେ ଆମେ ମେଜରମେଣ୍ଟ କପ୍ରେ ଅଧା କପ୍ ପାଣି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଜହ୍ନି ଚୋପା ଚଟଣି ଗ୍ରାଇଣ୍ଡ କରିବା ଟାଇମ୍ରେ ଆଉ ଆମେ ଲୁଣ ପକାଇବାନି। ସବୁ ଏବେ ଭଲ ଭାବରେ ମିଶାଇଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଜହ୍ନି ଚୋପାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପାରୁ ପାଣି ଶୁଖିନି, ପାଣି ଅଛି। ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଆଉ ଟିକେ କୁକ୍ କରିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ପାଣି ସବୁ ଶୁଖିଯାଇଛି, ପାଣି ଆଉ ଜମା ନାହିଁ। ଜହ୍ନି ଚୋପା ବି ସିଝି ଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଜହ୍ନି ଚୋପା ଥଣ୍ଡା ହେଇଗଲାଣି। ଏବେ ଆମେ ଜହ୍ନି ଚୋପା ଚଟଣି ତିଆରି କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆଗରୁ ସିଝେଇକି ରଖିଥିବା ବୁଟ ଡାଲି ଆଉ ଜହ୍ନି ଚୋପାକୁ ପକାଇଦେବା। ଏବେ ଏଥିରେ ଗୋଟା ଗୁଆ ସାଇଜ୍ର ତେନ୍ତୁଳି ପକାଇଦେବା। ତେନ୍ତୁଳିକୁ ମୁଁ ଆଗରୁ ଭଲ ଭାବରେ ଧୋଇକି ରଖିଥିଲି, ଏବେ ପକାଇଦେବା। ମେଜରମେଣ୍ଟ କପ୍ରେ ହାଫ୍ କପ୍ ଗୁଡ଼ ପକାଇଦେବା। ମୋ ପାଖେ ତ ଗୁଣ୍ଡ ଗୁଡ଼ ଥିଲା, ମୁଁ ପକାଇ ଦେଉଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ, ଗ୍ରେଟ୍ କରି ବା ଗୁଣ୍ଡ କରି ପକାଇ ପାରିବେ। ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣିକୁ ପକାଇ ଗ୍ରାଇଣ୍ଡ କରିଦେବା। ଜହ୍ନି ଚୋପା ଚଟଣି ଚଟପଟା ହେଲେ ବହୁତ ଭଲ ଲାଗିବ। ଆପଣଙ୍କ ଟେଷ୍ଟ ଅନୁସାରେ ଖଟା, ମିଠା, ରାଗ, ଲୁଣ ଆପଣ ପକାଇ ପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପା ଚଟଣି ହେଇଗଲା। ଚଟଣିର କନସିଷ୍ଟେନ୍ସି ଏତିକିରେ ରଖିବା। ଚଟଣିକୁ ଏମିତି ଆମେ ଚିକଣ କରି ଗ୍ରାଇଣ୍ଡ କରିବା। ଏବେ ଚଟଣିକୁ ସର୍ଭିଂ ବୋଲ୍କୁ କାଢ଼ିଦେବା। ଏବେ ଚଟଣିରେ ଫୁଟଣ କରି ଗାର୍ନିଶ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜହ୍ନି ଚୋପା ଚଟଣି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।